ଇଏ ତାଙ୍କର ମାଲିକ ନାହାନ୍ତି କି? ମାଲିକ ନାହିଁ ଯେ ପଣସ କ'ଣ ପାଇଁ ଗଛରେ ଆସୁନି? ପଣସ ଆସୁନି ମାଲିକ ଅଭାବ, ମାଲିକର ଖାଦ୍ୟ ଦେବା ଅଭାବ। କେଉଁ କାରଣରୁ ଆସୁନି ଯେ? ଖାଦ୍ୟ ଦେବା ଅଭାବ ମାଲିକର ପରା। ଆଚ୍ଛା, ଗୋଟେ ସୁଟିଂ ଚାଲିଛି, ଏଇଟାରେ କେତେ ଟଙ୍କା ବଜେଟ୍ ରଖିଛନ୍ତି? ପାଖାପାଖି 1.5 କୋଟି ଟଙ୍କା ଚାଲିଛି ବଜେଟ୍, ତାପରେ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ ହେବ। ଆଚ୍ଛା, ଏଇଟା କେଉଁଠି ବେଶୀ ସୁଟିଂ ଚାଲିଛି? ବେଶୀ ଖଣ୍ଡଗିରି। ବେଶୀ ଲୋକେସନ୍ ଆପଣଙ୍କର କେଉଁଠି ଅଛି? ଆମର ବେଶୀ ଲୋକେସନ୍ ବରକେରା, ମୁନିଦା, ଚାନ୍ଦଳ ଏଇଭଳିଆ ରହିଛି ଆମର। ହଁ, ସେଇପଟେ ଆଉ କେଉଁଠି ରହିଛି? ଆଉ କେଉଁଠି ନେଇକି ତାକୁ ଢୁକେଇବ, କୁଆଡ଼େ ଢୁକେଇବ? ନା ଆଉ କେଉଁଠି ରହିଛି? ବର୍ତ୍ତମାନ ଆମର ରହିଲା କଣାସୁ ରୋଡ଼, ବେଲପଡ଼ା, ମୁନିଦା, ଚାନ୍ଦଳ ଆଉ ସେଇଠି ସବୁ ସୁଟିଂ ଚାଲିଛି। ମୋଟରୀ ପାହାଡ଼। ହିରୋଇନ୍ ବର୍ତ୍ତମାନ କିଏ ଅଛନ୍ତି? ସୁଟିଂ ହିରୋଇନ୍ ଏଇନା କିଏ ଅଛନ୍ତି? ମେରି ବାହାନିଆ। ସୁଟିଂ ବର୍ତ୍ତମାନ ଏଇ ଯେଉଁ ଇଏ ବର୍ତ୍ତମାନ ହିରୋଇନ୍ କିଏ ଅଛନ୍ତି? ନା ଜୁଇ ଚାହଲା। ହିରୋ ବର୍ତ୍ତମାନ କିଏ ଅଛନ୍ତି? ହିରୋ ସୁନୀଲ ସେଠୀ। ପ୍ରଡ୍ୟୁସର ମୋ ପ୍ରଡ୍ୟୁସର। ଏ ସାଇକେଲରେ କ'ଣ ପାଇଁ ଆସିଛନ୍ତି ପ୍ରଡ୍ୟୁସର ହେଇକି? ସାଇକେଲରେ ପୁରା ବର୍ତ୍ତମାନ ରଫରେ ଆସା ମାନେ ତୋଟା ଫୋଟା ଜାଗା ତ, ବଣ ପାହାଡ଼ ଜାଗା ଏଇସବୁ। ଭିଲିଆନ୍ କାହାକୁ ନେଇଛନ୍ତି? ଭିଲିଆନ୍ ଆମର ଇଏ ହେବେ ଅଗାଧୁମଳି।